ସେଥିରେ କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗଣସଭାରେ ଖାଇବା ପ୍ରୋଗ୍ରାମ କରୁଥିଲେ, ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ୍ କରୁଥିଲେ। ସେ ଖବର କଲା ପରେ ପୁଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୁଲିସ ଇଣ୍ଟରଭେନ୍ସନ୍ ପରେ ବର୍ତ୍ତମାନ ସେଇଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି, ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ବର୍ତ୍ତମାନ ଆମେ ପରିସ୍ଥିତି ବି କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି, ଟିକେ ନର୍ମାଲ ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା ଅପିନିଅନ୍ ଦେବା ତ ଦେବା।